ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ନମସ୍କାର। ଆମେ ବର୍ତ୍ତମାନ ନଗଡ଼ା ସ୍ଥିତ ଅନାହାରରେ ଥିବା ଯେଉଁ ଅଞ୍ଚଳ ତଳଡିହ, ତୁମୁଣି ଏବଂ ଭୁଅପାଳ, ସେଇ ଏରିଆ ଗ୍ରାମାଞ୍ଚଳରେ ଯେଉଁଟାକି ଆମର ରାସ୍ତାର ପରିବର୍ତ୍ତନ ମୂଳତଃ ନାହିଁ। ମୌଳିକ ଅଧିକାର କହିବାକୁ ଗଲେ କିଛି ନାହିଁ। ଯେମିତି ରାଜଧାନୀ ଆଉ ସହରାଞ୍ଚଳ ପାଇଁକା ସରକାର କେବଳ କରିଦେଇଛନ୍ତି ମୌଳିକ ସୁବିଧା, କିନ୍ତୁ ଅପହଞ୍ଚ ଇଲାକାରେ, ଯେମିତିକି ଆମର ଯାଜପୁର ଜିଲ୍ଲା ଡୁବୁରି ବ୍ଲକ ଏଇ ନଗଡ଼ା ଅଞ୍ଚଳରେ ଏଇ ଅପୁଷ୍ଟିକର ଖାଦ୍ୟରେ ଲୋକମାନେ ରହୁଛନ୍ତି। ଆମକୁ ଦେଖିଲେ ଭାରି ଦୁଃଖ ଲାଗୁଛି। ଆଉ ଏତିକି ମୁଁ ପ୍ରାର୍ଥନା କରିବି ରାଜ୍ୟ ସରକାରଙ୍କୁ ଯେ ଏଇଠି ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଆମେ ସେ ଗ୍ରାମାଞ୍ଚଳକୁ ଯାଉଛୁ। ଆଉ 79ତମ ସ୍ୱାଧୀନତା ଦିବସ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଏଇ ଗ୍ରାମରେ ସ୍ୱାଧୀନତା କ'ଣ ସେ ବି ଜାଣିନାହାନ୍ତି। ପତାକା ଉତ୍ତୋଳନ କେମିତି କ'ଣ କରାଯାଏ ଆଉ ଏଠି ମୂଳ ଲକ୍ଷ୍ୟ ହେଲା ଖାଇବାର କ'ଣ, ସେମାନେ ଜାଣିନାହାନ୍ତି। ଖାଇବା କହିବାକୁ ଗଲେ ଆମେ ଯେମିତି ଖାଉଛେ ସାଧାରଣତଃ ଭାତ, ଡାଲି, ଆଳୁ ଇତ୍ୟାଦି, ଯେକୌଣସି ଆମେ ଖାଦ୍ୟ ଖାଉଛେ, ସେଇ ଜିନିଷ କ'ଣ ଜାଣିନାହାନ୍ତି। ଏତିକି ଭାରି ଦୁଃଖ ଲାଗେ। ଆପଣମାନେ ଏଠି ଦେଖିପାରୁଥିବେ, ଆମେ ଏଠି ଯେଉଁ ପାଦରେ ଚାଲି ଚାଲି ଯାଉଛୁ, ଭାରି କଷ୍ଟ ଲାଗୁଛି। ଆଉ ସେମାନେ ତ ନିତିଦିନିଆ କହିବାକୁ ଗଲେ ସେମାନେ କେମିତି ଚାଲୁଛନ୍ତି ଏଠି ଦେଖନ୍ତୁ। ଏଠି ଯଦି ଜଣେ ଲୋକ ଅଚାନକ ଭୁଲରେ ବି ପାଦ ଖସେଇ ଦିଏ, ଏଠି ଭାଇମାନେ ଆସୁଛନ୍ତି ଦେଖନ୍ତୁ, ଭାରି କଷ୍ଟ ଲାଗୁଛି। ମାନେ ସାଇକେଲରେ ଯିବାର ବି ବାଟ ନାହିଁ, ଆମେ ଭାରି କଷ୍ଟ ଲାଗୁଛି। ଏଇଠି ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆମେ ଏଇଠି ଦେଖନ୍ତୁ, ଏଠି ଯେ ଚାଲିକି ଯାଉଛନ୍ତି। ଆଉ ବର୍ଷା ଦିନେ ଏଇଟା ଭାରି କଷ୍ଟ ଲାଗେ, ପାଦରେ ଯେଉଁ ଚାଲିକି ଗଲାବେଳକୁ ଯଦି ଗୋଡ଼ଟି ଅଚାନକ ଠାକୁର ଦୟାରୁ ଆର ଅଘଟଣ ନ ହଉ ପଛେ, କିନ୍ତୁ ପାଦଟି ଖସିଗଲେ ତାର ସେ ଜୀବନର ମୂଲ୍ୟ କ'ଣ ହେଇଯାଇପାରେ। ସରକାର ଇଆଡ଼େ ଡେଙ୍ଗୁରା ବାଡ଼ଉଛନ୍ତି, ଆମର ଜୀବନ ଆମର ବହୁତ ମୂଲ୍ୟବାନ। ଏଠି ଦେଖନ୍ତୁ, ରାଜରାସ୍ତା ଆମର ଖାଲି ମୌଳିକ ସୁବିଧା ଯେ କେବଳ ସହରାଞ୍ଚଳ କରିଦେଲେ ହେବ ନାହିଁ, ଆଉ ଗ୍ରାମାଞ୍ଚଳରେ କରନ୍ତୁ। ଇଏ ପୁଣି ଆମ ଓଡ଼ିଶାର ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ, ଚିଙ୍ଗୁଡ଼ିପାଳ ବ୍ଲକ ଏବଂ ନଗଡ଼ା ଅଞ୍ଚଳ। ନଗଡ଼ାର ଅଞ୍ଚଳରେ ଯେଉଁ ଆଦିବାସୀ ଭାଇ ଓ ଭଉଣୀ, ମଉସା ମାଉସୀ ରହୁଛନ୍ତି, ଭାରି ଦୁଃଖ ଲାଗୁଛି। ତା ସହିତ ସୂର୍ଯ୍ୟାଲୋକ ରହିଛି, ଖାଲି ଆଲୋକ ରହୁଛି, କିନ୍ତୁ ବିଜୁଳିର ଆଲୋକ ସୁବିଧା ପାଉନାହାନ୍ତି। ଏଠି ଦେଖିପାରୁଛନ୍ତି, ଆମର ଭାଇମାନେ ଚାଲି।